ଏଇଟା 2-3 ଦିନର ଆଗର ଭିଡ଼ିଓ। ମୋ ଦିଦି ଘରେ ସମସ୍ତେ ଆସିଥିଲେ, ମାନେ ଆମେ 4 ଭାଇ ଭଉଣୀ, ମା ବାପା। ପିଲାଦିନ ଫେର୍ ସୋର୍ ପଡ଼ିଗଲା, ଯେନ୍ ଛୋଟ ବେଲେ ଖାଲି କେହି ନାଇଁଥି, ଆମେ ଥିଲୁ 4 ଭାଇ ଭଉଣୀ ଆଉ ମା ବାପା, ବସ୍ ଆମର୍ ଫ୍ୟାମିଲି। ଆଜି ଫେର୍ ସେନ୍ତା ଦିନଟେ ଆସିଛେ, ଆଜି ଆମେ ସମସ୍ତେ ଯାଉଛୁଁ, କେହି ନାଇଁ, କେନ୍ସି ଛୁଆ ନାଇଁ, କେହି ନାଇଁ, ଆମେ 4 ଭାଇ ଭଉଣୀ ଆଉ ମା ବାପା କେନ୍କେ ଯାଉଛୁଁ କାଣା। ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛେ ମା ସମଲିଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ ଇଶାନ ଇଣ୍ଡିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ମୁଇଁ ଆଜି ଯାଉଛେଁ ଗୋଟେ ନିକେ, କେନ୍କେ ଯାଉଛେଁ କାଣା ଆପଣମାନେ ତ ଟିକେ ଜାଣିସାରିବେ ନା, ଫିର୍ ବି ଚାଲୁନ୍ ଯିମା, ଯାହା ହେବା ଆପଣଙ୍କର ସାଙ୍ଗେ ସେୟାର କରିମି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ କଣ୍ଟିନ୍ୟୁ କର୍ମା, ତାର ଆଗରୁ ଚାଲୁନ୍ ମୁଇଁ ଆପଣମାନଙ୍କୁ 2ଟା ପ୍ରଡ଼କ୍ଟ ଦେଖାମି। ଦୁଇଟା ବେଲେ ଗୋଟେ ଲିପଷ୍ଟିକ୍ଟେ ଆଉ ଗୋଟେ କାଜଲ୍ଟେ। ଗୋଟେ ଲିପଷ୍ଟିକ୍ ନେ, ଲିପଷ୍ଟିକ୍ର ଅଛି ମନ 4-5ଟା ସେଟ୍ ଅଛି, ଆଉ ଗୋଟେ କାଜଲ୍ଟେ ଯେନ୍ଟାକି ମୁଇଁ ନିଜେ ୟୁଜ୍ କରୁଛି, ଆଉ ଏତେ ବଢ଼ିଆ ଲାଗ୍ଲା ମୋତେ ଇନେ କହୁନ। ତ ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକିରି ଆସିଛେ ମାମା ଆର୍ଥର 5ଟା ଲିପଷ୍ଟିକ୍। ଦେଖୁନ୍, 5ଟା ଲିପଷ୍ଟିକ୍ ପୁରା ମ୍ୟାଟ୍ ଫିନିଶ୍, ଆଉ ଏତେ ବଢ଼ିଆ ଲାଗୁଛି, ତାର କଲର୍ ମାନେ ନାଇଁ କହୁନ, ଲଗେଇଲେ ମୋର ପରିର ତ ଫେଭରେଟ୍ ହେଇଯାଇଛି ପୁରା। ଦେଖୁନ୍, ସବୁ ମୁଇଁ ୟୁଜ୍ କରିସାରିଲା, ଦେଖ ଦେଖୁଛନ୍ ଆପଣମାନେ ସବୁ ଖୋଲା ହେଇସାରିଲାନ। ଆଉ କାଜଲଟାର କ'ଣ କଥା କହିମି, କାଜଲ ଏତେ ବଢ଼ିଆ, କାଜଲ ମୋତେ ବେଶୀ ଭଲ ଲାଗିଲା, ବହୁତ ହି କାଜଲ ମୁଇଁ ବହୁତ ବଢ଼ିଆ ମାନେ ୟୁଜ୍ କରୁଛେ, ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଚାର୍କୋଲ୍ ବ୍ଲାକ୍ ଲଙ୍ଗ୍ ଷ୍ଟିକି କାଜଲ, ଯେନ୍ଟାକି ମାମା ଆର୍ଥର, ଆଉ ଲିପଷ୍ଟିକ୍ ମାନେ ସବୁ ସେଟ୍ 5ଟା। ତ ଆପଣମାନେ ଜାଣିଛନ୍ ମାମା ଆର୍ଥ ହେଉଛେ ଇଣ୍ଡିଆନ୍ ପ୍ରଡ଼କ୍ଟଟେ, ଆଉ ଡର୍ମାଟୋଲୋଜି ସବୁ ତାର ପ୍ରଡ଼କ୍ଟ ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ବି ଥିସି, କେମିକାଲ ଫ୍ରି ଏ, ଆଉ ସେଥିଲାଗି ବୋଲିକି ମୋତେ ବେଶୀ ଭଲ ଲାଗ୍ସି, କାଁ କରିକି ଇଣ୍ଡିଆନ୍ ପ୍ରଡ଼କ୍ଟଟେ, ଆଉ କେମିକାଲ ଫ୍ରି ଏ, ପ୍ଲାଷ୍ଟିକ୍ ପଜିଟିଭ୍ ଏ, ଯେତିକି ପ୍ଲାଷ୍ଟିକ୍ ସେ ୟୁଜ୍ କରସି ତାର ବେଶୀ ରିସାଇକେଲ କରସି। ଆଉ ମାମା ଆର୍ଥର ହେଲେ ସବୁ ପ୍ରଡ଼କ୍ଟ ନେଇକା ଆମର ଅନଲାଇନ୍ ବି ମିଳୁଛି, ଆଉ ଅଫଲାଇନ୍ ବି ମିଳୁଛି, ଆମର ପାଖ ନିୟର ଷ୍ଟୋର ମାନଙ୍କୁ ବି ଆଭେଲେବଲ୍ ହେଇଗଲାନ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ୟୁଜ୍ କରିକିରି ବି ଦେଖେଇ ଦଉଛେଁ। ତ ଚାଲୁନ୍ ଏବେକା ମୁଇଁ ଆପଣମାନଙ୍କୁ ଏଇଟା ଲଗେଇକିରି ବି, ଆଉ ସବୁ ସେଟ୍ର ନେଇକା ମାନେ କଲର୍ ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଆଉ ଏଇଟା ହେଉଛି ନେଇକା ମାମା ଆର୍ଥର ମଶ୍ଚର ମେଟ୍ ଲଙ୍ଗ୍ ଷ୍ଟେ ଲିପଷ୍ଟିକ୍, ସବୁ ଯେନ୍ 8ଟା ସେଟ୍ ଅଛି ମନ, ଆଉ ମୋତେ ନେଇକା ଏତେ ବଢ଼ିଆ ଲାଗ୍ଲା ଏଇ ଲିପଷ୍ଟିକ୍ ମାନେ ଯେନ୍ କହୁନ। ଆପଣମାନେ ଯଦି ଡିଫରେଣ୍ଟ ଡିଫରେଣ୍ଟ କଲର୍ ଚାହୁଁଛନ୍ ନେଇକା ଏଇ 8ଟା ଯାକ ସେଟ୍ ସବୁ ମଗେଇ ପାରିବେ, ବହୁତ ହି ବଢ଼ିଆ ଅଛି। ଦେଖୁନ୍, ଆଉ ଏଇଟାକେ ନେଇକା ଫିନିଶ୍ ମାନେ ଗୋଟେରେ ଆଉ ଗୋଟେ କଲର୍ ବି ମିକ୍ସ କରିକିରି ଏଇଟା ଲଗେଇ ପାରିବେ, ଆପଣମାନଙ୍କ ଲିପ୍ କଲର୍ନୁ ମିଶିକିରି ସବୁ କଲର୍ ଆସିଯାଉଛି, ଆଉ ମେଟ୍ ଫିନିଶ୍ ହେ, ବହୁତ ବଢ଼ିଆ ଲାଗୁଛି ଲିପଷ୍ଟିକ୍ଟା, ମୋତେ ଖାସ କରି ବହୁତ ଭଲ ଲାଗିଲା, ପୁରା କମ୍ଫର୍ଟେବୁଲ ୱେରେ, ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ବି ଏ, ଆଉ ମାନେ ଆପଣମାନେ ଜାଣିଛନ୍ ମାମା ଆର୍ଥ ହେଉଛି ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ, ମୁଁ ସବୁବେଳେ କହେସି, ଆଉ କେମିକାଲ ଫ୍ରି ଏ, ପ୍ଲାଷ୍ଟିକ୍ ପଜିଟିଭ୍, ଯେତିକି ବି ପ୍ଲାଷ୍ଟିକ୍ ମାନେ କି ୟୁଜ୍ କରସି ତାନୁ ବେଶୀ ରିସାଇକେଲ କରସି। ତ ସବୁ କଲର୍ ମାନେ ମୁଇଁ ଦେଖୁନ୍ କେତେ ବଢ଼ିଆ ଅଛି, ପୁରା ଦେଖେଇ ଦଉଛେ, ଆଉ ମୁଇଁ ନିଜେ ୟୁଜ୍ କରୁଛେ, ଦେଖି ପାରିଲେନ ଆପଣମାନେ ମୁଇଁ କେତେ କେତେ ୟୁଜ୍ କରିସାରିଲିନ, ବହୁତ ହି ବଢ଼ିଆ ଲାଗୁଛେ। ତ ଆପଣମାନେ ବି ଯଦି ଚାହୁଁଛନ୍, ଆପଣମାନେ ମୋର ଲିଙ୍କ୍ ଦେଇଛେ ମୁଇଁ ଡେସ୍କ୍ରିପ୍ସନ୍ରେ, ମୋର କୁପନ୍ କୋଡ଼୍କେ ୟୁଜ୍ କରିକିରି ଇଶାନ 2023 ଆପଣମାନେ କୋଡ଼୍ ୟୁଜ୍ କରିବେ, ଆପଣମାନଙ୍କୁ 20% ଅଫ୍ ମିଳିଯିବା। ଏଇଟା ନେଇକି ମାମା ଆର୍ଥର ସବୁ ପ୍ରଡ଼କ୍ଟ ଇହାଦେ ଆମର ପାଖର ନିୟର ଷ୍ଟୋରମାନଙ୍କୁ ବି ମିଳିଯାଉଛି, ଆଉ ମାମା ଆର୍ଥର ଗୋଟେ ନୂଆ ଆପ୍ ଲଞ୍ଚ ହେଇଛି, ଯେମିତିକି ଆପଣମାନେ ଆପ୍ଟାକେ ଡାଉନଲୋଡ଼୍ କଲେ ସାଙ୍ଗେ ସାଙ୍ଗେ ଆପଣମାନେ ମାନେ ତାର ସବୁ କିଛି ଜାଣିପାରିବେ, କେତେବେଳେ ଅଫର୍ ଚାଲିଛି କ'ଣ ସବୁ ଜାଣିପାରିବେ। ତ ଏଇଟା ହେଉଛି ଗୋଟେ କାଜଲ, ଯେନ୍ଟାକି ହେଉଛି ମାମା ଆର୍ଥର କାଜଲ, ମୋତେ ଆଜ ତକ୍ ସତ୍ କହୁଛେ ମୋତେ କେନ୍ସି କାଜଲ ଏତେ ଭଲ ନାଇଁ ଲାଗିଥିଲି ନ, ମାମା ଆର୍ଥର ଏଇ କାଜଲଟା ଯେମିତି ଯେତିକି ଭଲ ଲାଗ୍ଲା। ଆପଣମାନେ ଦେଖିଥିବେ ମୁଁ ଏତେ କାଜଲ କେବେ ନାଇଁ ଲଗେ, କିନ୍ତୁ ଏବେ ଦେଖୁଥିବେ ଆପଣମାନେ ମୁଇଁ ପ୍ରାୟ କାଜଲ ହିଁ ଲଗଉଛେ। ଏଇଟା ନେଇକି ୱାଟରପ୍ରୁଫ୍ ଏ, ପୁରା କଲର୍ ପେ ଅଫ୍, ପୁରା ସ୍ମୁଥ୍, ଆଉ ନର୍ସିଂ ଆଇଜ୍ ଦଉଛେ, ଟିକେ ବି ନାଇଁ ଲିଭାର, ପୁରା ଲଙ୍ଗ୍ ଷ୍ଟେ କାଜଲ ଏ, ଚାର୍କୋଲ୍ ବ୍ଲାକ୍ ଏଇଟା, ଯେନ୍ତାକି ମୁଁ କହିଲି ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ବି ଏ, ଆଉ ଏଇଟା 11 ଘଣ୍ଟା ପୁରା ଆପଣମାନଙ୍କୁ ରହିବା। ତ ଇହାଦେ ନେଇକା ସବୁଆଡ଼େ ଆମର ଆମାଜନ୍, ନାଇକା, ପର୍ପଲ୍, ଫ୍ଲିପକାର୍ଟ ସବୁଥିରେ ଅନଲାଇନ୍ ବି ଆଭେଲେବଲ୍ ଅଛି, ଆଉ ଅଫଲାଇନ୍ ବି ଆପଣମାନଙ୍କୁ ମିଳିଯାଉଛି। ତ ଆପଣମାନେ ଯାଉନ୍, ମୁଇଁ ଲିଙ୍କ୍ ଦେଇଛେ ଡେସ୍କ୍ରିପ୍ସନ୍ରେ, ଜଲ୍ଦି ଜଲ୍ଦି ଯାଇକିରି ମୋର କୋଡ଼୍କେ ୟୁଜ୍ କରିକିରି ଆପଣମାନେ ଅର୍ଡ଼ର୍ କରୁନ୍, ଆଉ ମାନେ ଭଲ ଜିନିଷ ପାଉନ୍ ମାମା ଆର୍ଥକେ। ତ ଚାଲୁନ୍ ଫେର୍ ଆପଣମାନେ ଅର୍ଡ଼ର୍ କରୁନ୍, ଲିଙ୍କ୍ ଅଛେ ଡେସ୍କ୍ରିପ୍ସନ୍ରେ। ବାହାରିଗଲୁ ଏଇଟା ସଭିଏଁ ଆମେ ଘରୁ,
ଆଉ ଆମେ ଯାଉଛୁ ଆକ୍ଚୁଆଲି ମୋର ମାଆକେ ଟିକେ ଦେଖାବା ଲାଗି। ମୋର ମାଆର ଦେହ ଭଲ ନାଇଁନ, ମୁଇଁ ଆଗରୁ ବି କହିଥିଲି ଆପଣମାନଙ୍କୁ। ତ ମାଆକୁ ଏଇଟା ନେଇକିରି ଯାଉଛୁ, ଆଉ ଏଇଟା ଯାଉଛୁ ଆମେ ସରିଆଁ ପାଖକେ, ମାନେ ତନୁଘର ଗାଁ ପାଖେ ପୁରା ଲାଗିକିରି ନ ସେଇଟା ଜାଗାଟା ଅଛି। ତ ଏଇଟା ଦେଖନ୍, ଆସିକିରି ଆମେ କିଙ୍ଗାରି ଡ୍ୟାମ୍ନ ଅଟକିଛୁ, ମାଆଙ୍କର ମନ୍ଦିରନ ଟିକେ ମୁଡ଼ିଆ ଜୁହାର କରିକିରି, ତାପରେ ଆମେ ଫେର୍ ବାହାରି ଯିମୁ ସେଇ ଜାଗାକେ। ତାପରେ କ୍ରିଷ୍ଣାନିକେ ବି ଯିମା, ଧନୁ ସାଙ୍ଗେ ବି ଭେଟ ହେମା। ଭିଡ଼ିଓଟା ଯଦି ଭଲ ଲାଗ୍ବା ଲାଇକ୍ କରବାଟା ନେଇ ଭୁଲ୍ବେ। ତ ଏଇଟା ଆମେ ବସି ଗଲୁ ସମସ୍ତେ ଗାଡ଼ିରେ, ଟିକେ ଫଟୋ ଫଟା ଉଠା ଉଠି କରିକିନା। ତ ଏଇଟା ଫେର୍ ଆସିକିରି ଆମେ ସେଇ ଜାଗାରେ ପହଞ୍ଚିଗଲୁ। କହୁନ୍ ତ ଆସିଗଲୁ ତନୁଘରକେ। ଫେର୍ ମୁଇଁ ସେନ ଆଉ କିଛି ବି ଭିଡ଼ିଓ ନାଇଁ କରିନ, କାଁ କରିକି ଡର ଲାଗ୍ସି ବେଲେ କାଣା କହିବେ ବୋଲିକିରି। ତ ଏଇଟା ମାଆ ଭିତରକେ ନେଇ ଯାଇ, ତ ତନୁକୁ ମୁଇଁ ଡାକିଲି ଆସ ବାହାରକେ ବୋଲିକିନା, ସେ ଆସିଗଲେ। ଏଇଟା କ୍ରିଷ୍ଣା ଶୋଇଥିଲା, ତାହାକେ ଉଠେଇକି ଧରିକିରି ଆସିଛନ୍, ଆଉ ମୋତେ ଥଣ୍ଡା ହେଇଯାଇଛି, ତ ଆବାଜଟା ଟିକେ ଆପଣମାନଙ୍କୁ ଲାଗୁଥିବା। ତ ଦେଖୁନ୍, ଏଇଟା କ୍ରିଷ୍ଣା ଦିଦି ଡାକିଲା ଯେ ନେଇଗଲା, ଆଉ ମୋ ନିକେଟ ପକେଇନା ପଲେଇ ଆଇଲା। ସେ ମୋତେ ଭଲସେ ଚିହ୍ନିଛେ, ଆକ୍ଚୁଆଲି ଫୋନ୍ ଫାନ୍ରେ ବି ସବୁବେଳେ କଥା ହେସି ମୋର ସାଙ୍ଗେ। ତ ସେ ମୋତେ ଜାଣିଛେ ବୋଲେ ସେ ମୋ ନିକେ ପଲେଇ ଆଇଲା, ଦିଦିମାନଙ୍କ ନିକେ ନେଇଗଲା। ତ ଏଇଟା ମାଆ ଟାଇମ୍ ଭେଟ ପଡ଼ିବି ବୋଲି ତନୁ ପଲେଇ ଆସିଲେ, ଆଉ ମାଆ ଥିବେ ଗାଡ଼ିରେ, ମାଆ ବାପା। ତାପରେ ଆମେ ଭିତରକେ ଟିକେ ଯାଇକିରି ବେଶୀ ଟାଇମ୍ ନାଇଁ ଅଟକି, ଜଷ୍ଟ 10-15 ମିନିଟ୍ ଅଟକିଲୁ, ଟିକେ ଫଟୋ ଭିଡ଼ିଓ ଏନ୍ତା କରିକିନା ପଲେଇ ଆସିଲୁ। ତନୁଘର ଗାଁକେ ଯିମି, ଆଉ ତନୁ ସାଙ୍ଗେ ଭେଟ ନାଇଁ ପଡ଼୍ମି, ହେନ୍ତା କେବେ ହେଇ ନାଇଁ ପାରେ। ଆମର ଦୁଇ ଜଣଙ୍କ ରିଲେସନ୍ ଆପଣମାନେ ବହୁତ ଭଲସେ ଜାଣିଛନ୍, 4 ବର୍ଷ ହେଲାନ, ସେହି ହିସାବରେ ଆମ ରିଲେସନ୍ ଅଛି, ଆଉ ବଢ଼ି ବଢ଼ି ପଛେ ଯାଉଛେ, କେବେ ନାଇଁ କମେ। ମାଆ ସମଲେ ଆମକୁ ଏନ୍ତା ଦୟା କରିଥାଉନ୍, ଏନ୍ତା ଆଶୀର୍ବାଦ କରିଥାଉନ୍, ଏନ୍ତା କୃପା କରିଥାଉନ୍, ଆମର ରିଲେସନ୍ସିପ୍, ଆମର ଫ୍ରେଣ୍ଡସିପ୍ ସବୁଦିନ ଏନ୍ତା ଅତୁଟ ଥାଉ। ତ ଏଇଟା ଦେଖୁନ୍, ଆଉ ତନୁ ଏହା ଦିନକେ ବହୁତ ସୁନ୍ଦର ଦିଶୁଛନ୍, ଟିକେ ପତଲା ହେଇଯାଇଛନ୍, ବାକି ଟିକେ କଟନ୍ ଶାଢ଼ୀ ପିନ୍ଧିଛନ୍, ଏଇଟା ଟିକେ ମୋଟା ମୋଟା ଦିଶୁଛେ ନେଇ ବୋଲିଥିଲି ଆଜି, ବାକି ବହୁତ ସୁନ୍ଦର ଲାଗୁଥିଲା ସେ କଟନ୍ ଶାଢ଼ୀଟା। ତାପରେ ସେ ମୋତେ ରାନ୍ଧ୍ମି ବୋଇଲେ, ବାକି ମୁଇଁ ବିଲକୁଲ ବି ନାଇଁ ବୋଇଲି, କାଁ କରିକି ଛୋଟ ଛୁଆ ଅଛେ, ଆମେ ଅଛୁ 5 ଜଣ 6 ଜଣଟି, କେତେ ହଇରାଣ କର୍ମି ହେଲେ ତାଙ୍କେ ହେତ୍କିଟେ, ଯଦି ଇହାଦେ ଛୁଆ ନେଇଥିଲା କି ହଁ ହେଲେ ବୋଇଲେ ଦିଦି, ସେ ବାକି ବହୁତ ବାଧ୍ୟ କରୁଥିଲେ, ବାକି ମୁଇଁ ବିଲକୁଲ ବି ନାଇଁ ବୋଇଲି। ଆମେ ଆସିକିନା ଗୋଟେ ରେଷ୍ଟୁରାଣ୍ଟରେ ଖାଇଲୁ ଆସିଲା ବେଲେ କୁହନ୍ତ, ତ ତାପରେ ନାସ୍ତା ବି ମଗାମି, କହିଲେ ନାସ୍ତା କାଣା ମଗାମି, ଟାଇମ୍ 12:30 ନ ଖାଇବାର ଟାଇମ୍ ହେଇଥିଲା ନ, ନାସ୍ତା କଲେ ଆଉ ଖାନା ଖାଇ ନାଇଁ ହୁଏ, ସେଥିଲାଗି ନାଇଁ ବୋଇଲି। ତ ଏଇଟା ଚାହା ଟିକେ ଟିକେ ବନାଲେ, ସ୍ପେଶିଆଲ ଚାହା ସମସ୍ତଙ୍କ ଲାଗି, ଆଉ ତାପରେ ଆମେ ଫେର୍ ବାହାରି ଗଲୁ। ଟିକେ ସର୍ଟସ୍ ଭିଡ଼ିଓ ବନେଇକିରି, ସର୍ଟସ୍ ମାନେ ତନୁ ଛାଡ଼ିଛନ୍ ଆପଣ ପରେ ଦେଖିସାରିଲେ, ତ ମୋତେ ଥଣ୍ଡା ଲାଗି ଟିକେ ଆୱାଜ୍ଟା ହେଇ ଲାଗୁଛି, ନାକ ମୋର ଚୁଟି ହେଇଯାଉଛି, ଶୀତ ମାସ ହେଲେ ମୋର ଏଇଟା ପ୍ରୋବ୍ଲେମ୍, ଖାଲି ଶୀତ ମାସ ବୋଲି କାଣ, ସବୁଦିନ ତ ମୋର ଏଲର୍ଜି ପ୍ରୋବ୍ଲେମ୍ ଲାଗି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ ଭିଡ଼ିଓ ବି ଠିକ୍ସେ ଆପଣମାନଙ୍କୁ ଦେଇ ନାଇଁ ପାର୍ବାର୍, ବନେଇ ନାଇଁ ପାର୍ବାର୍, ଆଉ ଏଇଟା ତ ଏମିତି ହେଇବି ଶୀତ ମାସେ, ହୋମିଓପାଥିକ ମେଡ଼ିସିନ୍ ଖାଉଛେ ଫେର୍ ବି। ତ ଏଇଟା ଆମେ ଆସିଗଲୁ ଦେଖୁନ୍ ଘରୁ ବାହାରିକିରି, ଦାଦା ବି ବହୁତ ବାଧ୍ୟ କରୁଥିଲେ ଖାଇକିରି, ଯ ଇହାଦେ ରାନ୍ଧିଦେମା ବୋଲିକିରି, ବାକି ନାଇଁ ବୋଇଲି ମୁଇଁ। ଆଉ ତାପରେ ଯିମି ଟିକେ ନାନୀନ ଭେଟ ପଡ଼ିକିରି, ଦେଖା ଦେଖୁନ୍ ଉର୍ମିଲା ନାନୀନ, ମାନେ ଉର୍ମି ନାନୀନ ଟିକେ ଭେଟ ପଡ଼ିକିରି ଏଇଟା, ତାପରେ ଆମେ ବାହାରି ଯିମା। ନାନୀ ରାନ୍ଧୁଥିଲି ଏଇଟା ଠିକ୍, ଆଉ ପହଞ୍ଚିଗଲି ମୁଇଁ, ଟିକେ ଜଷ୍ଟ ଭିଡ଼ିଓ କରିଦେଇଛେ, କ୍ରିଷ୍ଣା କାଣା ଗୋଟେ ମାଗୁଥିଲା ଏଇଟା ଦେଲେ, ଆଉ ନାନୀ ବି କହୁଥିଲେ ରହ ରହ ବୋଲିକିନା, ବାକି ରହି ତ ନାଇଁ ହୁଏ, କାଁ କର୍ମା କୁ। ତ କ୍ରିଷ୍ଣା ଦେଖ ଆସ୍ମି ବୋଲିକିରି ନେକେ ମୋର ସାଙ୍ଗେ ଲଟକିଥାଏ, ଆସିକିରି ଗାଡ଼ିରେ ବସି ଦେଇଥିଲା, ହାଏ କରୁଥିଲା ଏଇଟା, ସେ ଗାଡ଼ିରେ ବସି ଯାଇଥିଲା ନ, ଆଉ ମୁଇଁ ନାଇଁ ଯା ମୁଁ ଯିମି ବୋଲେ, ସେ ମୋତେ ନେଇକି ମାନେ ତାହାକେ ଲାଗ୍ସି ମୋତେ, ମୋର ମାନେ ଅତି ନିଜର ତାର ମାନେ ଯେନ୍ କହେସନ୍ ନେଇ ହେନ୍ତା। ତ ଏଇଟା ଆସିକି ଗୋଟେ ଆମେ ଏଇଟା ଢାବା ରେଷ୍ଟୁରାଣ୍ଟ ଯାହା କହୁ, ଫ୍ୟାମିଲି ଢାବା କାଣା ଲେଖା ହେଇଛି ଦେଖୁନ୍, ରେଷ୍ଟୁରାଣ୍ଟ ଖାନା ଭଲ ଥିଲା, ଭଲ ଲାଗ୍ଲା, ଖାନାକୁ ନେଇ ଖାଇକିରି ଆମେ ତାପରେ ବାହାରି ଆସିଲୁ ବରଗଡ଼। ଆଉ ବରଗଡ଼ ଏଇଟା ମୋର ଜଣେ ସବସ୍କ୍ରାଇବର ଭେଟ ପଡ଼ିଲେ, ଆଉ ଦିଦି ଦିଦି ମୋତେ ଦେଖିଲେ କି ଆସିକିରି ମୋର ସାଙ୍ଗେ କଥା ହେଲେ, ବହୁତ ଖୁସି ଲାଗ୍ଲା, ଥ୍ୟାଙ୍କ ୟୁ ସୋ ମଚ୍ ଦିଦି, ଆପଣ ଆସିଲେ ମନିକି ଭେଟ ହେଇ କଥା ହେଲେ ମୋର ସାଙ୍ଗେ, ବହୁତ ହି ଖୁସି ଲାଗ୍ଲା, ଥ୍ୟାଙ୍କ ୟୁ ସୋ ମଚ୍। ମନେ ଜାଣିଲୁ ନବ ବିନା ଅଟା ଦେଇକି ନା ମନେ ଦେଉଛୁ, ମୋ ନିନି ଆଜି ରୁଟି ବନଉଛି, ପୁରୀ ଦେଖୁନ୍ ଗୋଲ ଗୋଲ ବନେଇ ଜାଣିଲାନ, ଅଟା ଟିକେ ଦେ ନା ଲଟକି ନେଇ ଯାଏ ଟିକେ ଜଷ୍ଟ, ନାହେଲେ ସବୁ ଲଟକି ଯିବା, ତେଲ ନାଇଁ ଦିଏ, ତେଲ ପୁରୀ ଦି ଖାଲି ତେଲ ଦେଇକିରି ତିତୁଡ଼େ ବୋଲି ଜାଣିବୁ, ଏଟା କାଁ କରିବୁ, ସେକବୁ ଛାନବୁ ପୁରୀ, ମାଗୁ ପୁରୀ ବନାବା ମୋ ନିନି, ଚାଲୁନ ଆମେ ରୁଟି ବନାସୁଁ। ମୁଇଁ ଘରକେ ଆସିଲା ପରେ ଆଉ ଭିଡ଼ିଓ କିଛି ନାଇଁ ବନେଇନ, ଦେଖୁନ୍ ମୋ ନିନିର ଗୋଲ ପୁରୀ ହେଇଗଲା ରେଡ଼ି। ତ ଆଶା କରୁଛେ ଆଜିର
छोटिया भिड आपको भल लगी भिडटे जब भल लगला प्लीज लाइक शेयर कमेंट करवाटा नहीं भूलबे। तो फेर भेट हम आ गए नुआ सुंदर भिड संगे से बेल तक रहलु। बाय बाय।